समस्त दर्शक श्रोता बंधु मानक आम चैनल को स्वागत। आज आम आपण मानी एक प्रामाणिक चलचित्र जहाँ हूँ स्वर्गत स्वामी असीमानंद सरस्वती आधारित एवं तांकर से शांति आश्रम जहाँ कि राम निगमेश्वर मंदिर अवस्थित से संपर्क एक वीडियो स्वामी असीमानंद सरस्वती और राम निगमेश्वर मंदिर प्रामाणिक चलचित्र आसत देखा। ऐतिहासिक सहर कटक महानदी एवं काठजोड़ी त्रिकोण भूमि अवस्थित यह सहर सूचाई सहर संस्कृतिर वातावरण जमी बहन करे सेमती बहन करे प्राकृतिक सौंदर्य वाणिज्य व्यवसाय सहर उपकंठ रही एक मंदिर जार नाम श्री राम निगमेश्वर मंदिर 1972 मसीह स्वामी असीमानंद सरस्वती नामक जन प्रख्यात शंकरपंथी संथ आश्रम को प्रतिष्ठा करथिले। स्वामी निगमानंद सरस्वती परंपरा से जे गुरु तेबे यही आश्रम स्थित आश्रम परिवेश जो मंदिर रही ना श्री राम मंदिर लोक मानकर मानसिक स्तर को जी आनंद दे था से खुशी प्रदान करथाए। ये मंदिर परिसर भीतर रही महावीर वीर बजरंगबली हनुमत महाराज मंदिर टी लोक मानकर सुविधापी रही भोग दुकान जो भक्त मैंने आसती यही भोग धूप दीप इत्यादि संग्रह कर भगवान को निकटने निजर मनवांछा पूर्ति उद्देश्य लगे था। संकट मोचन वीर बजरंगबली हनुमत महाराज मंदिर परिसर और जो भक्त मैंने आसती यही कांथर हनुमान चालीसा पढ़ी तांकर भक्ति निवेदन अर्पण कर संकट मोचन हनुमान व्यतीत श्री राम मंदिर बेढ़ चारिपाखे रही अन्य पार्श्व देवदेवी मंदिर प्रतिवर्ष यही जो चाड़घर रही यज्ञ उत्सव अनुष्ठित होता है। ये यज्ञवेदी प्राचीन ढंग से तैयारी होता है एवं मंदिर को परिष्कार परिच्छन्न रखा निमित्त प्रतिदिन सेवक मान स्वच्छ अभियान बाती परिष्कार करि थांति। मंदिर गोटे पाखरे श्रीराम एवं अन्य पाखरे भगवान शंकर पूजा पाती। विशेष भाव ये परिसर आराध्य देवता होती ठाकुर श्री निगमानंद परमहंस तेणु यही तीन जन नाम अनुसार प्रथमत मर्यादा पुरुषोत्तम राघवेन्द्र सरकार भगवान श्री राघवेन्द्र सरकार जी जहाँ पाखे पूजक वैकुंठनाथ मिश्र रही था। श्रीराम एवं भगवान शंकर यही उभय नाम अनुसार जो अनुष्ठान नाम है श्री राम निगमेश्वर मंदिर शीतल षष्ठी कहतु जागर यात्रा कहतु यह एक महत्वपूर्ण यात्रा समय यही मंदिर परिसर बेस भिड़भाड़ होता है एवं भक्त मान गहली लगी था। अनेक समय मंदिर केवल आध्यात्मिक पीठस्थल ही रही ना लोक मान सुविधा सुजोगर एवं साथी होता है। यही मंदिर केबे केबे आर्थिक संकट में थी व्यक्ति माने किंबा विभिन्न समस्या थी व्यक्ति माने यही मंदिर में विवाह व्रत जन्मदिन आदि उत्सव अनुष्ठित करते। मंदिर परिसर रही एक रोषशाला
ଏବଂ ଏକ ବିରାଟ ସଭାଗୃହ, ଯଜ୍ଞମଣ୍ଡପ, ରୋଷଶାଳା, ସଭାଗୃହ ଏସବୁକୁ ନେଇ ମନ୍ଦିର ପରିସର ବେଶ ଉତ୍ସବ ମୁଖର ହୋଇଥାଏ। ମନ୍ଦିର ପରିସରରେ ମଧ୍ୟ ରହିଛି କେତୋଟି ଫୁଲ ଗଛ, ଚନ୍ଦନ ଗଛ, ଲିମ୍ବ ଗଛ, ବେଲ ଗଛ, ମନ୍ଦାର ଗଛ ଏବଂ ଅଶୋକ ଗଛ ଇତ୍ୟାଦି ମଧ୍ୟ ଏହି ମନ୍ଦିର ପରିସରରେ ରହିଛି। ମନ୍ଦିର ପରିସରର ଗୋଟିଏ ପାଖରେ ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ, ଯିଏକି ଠାକୁର ଶ୍ରୀ ରାମ ଲିଙ୍ଗମେଶ୍ୱର ମନ୍ଦିର ନାମରେ ପରିଚିତ ଏହି ଆଶ୍ରମ। ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରଥମେ ପ୍ରତିଷ୍ଠିତ ହୋଇଥିଲେ ଏହି ଆଶ୍ରମ ପରିସର, ଯେତେବେଳେ ମଣ୍ଡା ଡାଳ କଳମ ଲଟାର ଡାଳ ବାଡ଼ ଦିଆହେଇଥିଲା, ସମୟକ୍ରମେ ପଥର ଏବଂ ସିମେଣ୍ଟର ପ୍ରାଚୀର ହୋଇଛି। ଏହି ଆଶ୍ରମ ପରିସର ଦେଇ ପ୍ରବାହିତ ହୋଇଛି ମହାନଦୀ ଉତ୍କଳର ଗଙ୍ଗା ବୋଲି ଯାହାକୁ ସମସ୍ତେ କହିଥାନ୍ତି। ତେବେ ଆସନ୍ତୁ ବୁଲିଯିବା ଏହି ମନ୍ଦିର ପରିସରକୁ ଏବଂ ବୁଝିନେବା କଟକ ସହରର ପରମ୍ପରା, ପ୍ରଥା ଏବଂ ଏ ଓଡ଼ିଶା ମାଟିର ମହନୀୟତାକୁ। ଆପଣ ଦେଖୁଛନ୍ତି, ଏ ହେଉଛି ଶାନ୍ତି ଆଶ୍ରମ, ଯାହା ଶ୍ରୀ ଶ୍ରୀ ରାମ ଲିଙ୍ଗମେଶ୍ୱର ମନ୍ଦିର ପରିସରରେ ଅବସ୍ଥିତ। ଏହା ହେଉଛି ବ୍ରହ୍ମଲୀନ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କର ତପଭୂମି, ଯେଉଁଠାରେ ଅସୀମାନନ୍ଦଜୀ ସମସ୍ତ ସମୟ କଟାଉଥିଲେ। ଏ ହେଉଛି ସ୍ୱାମୀ ନିଗମାନନ୍ଦଙ୍କର ଆସନ ମନ୍ଦିର। ଏହି ଆସନ ମନ୍ଦିରରେ ସ୍ୱାମୀଜୀ ପୂଜା ଅର୍ଚ୍ଚନା କରିବା ସହିତ ଭଜନ କୀର୍ତ୍ତନ କରୁଥିଲେ ଏବଂ ସେ ଅପାର ଆନନ୍ଦର ସହିତ କୀର୍ତ୍ତନ କରି ଭକ୍ତମାନଙ୍କ ଗ୍ରହଣରେ ନିଜର ସମୟ ବିତାଉଥିଲେ। ପରିସରରେ ମଧ୍ୟ ରହିଛି ପ୍ରଭୁ ଶ୍ରୀଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ସୁନ୍ଦର ମୂର୍ତ୍ତି। ଆପଣ ଦେଖୁଛନ୍ତି ଏହି ଶାନ୍ତି ଆଶ୍ରମ, ଯାହା ସ୍ୱାମୀ ଅସୀମାନନ୍ଦଜୀ ସରସ୍ୱତୀଙ୍କର ତପଭୂମି ଥିଲା। ସେଇ ଶୂନ୍ୟ ପଞ୍ଜୁରୀ ଛାଡ଼ି ତାଙ୍କର ଆତ୍ମା ବ୍ରହ୍ମଲୀନ ହୋଇଯାଇଛି, ସେ ଆଉ ସଂସାର ଚକ୍ରରେ ଆବଦ୍ଧ ନାହାନ୍ତି। ପଞ୍ଜୁରୀ ଏବେ ଶୂନ୍ୟ ହୋଇପଡ଼ିଛି। ସମସ୍ତ ଦର୍ଶକ ଶ୍ରୋତାବନ୍ଧୁଙ୍କୁ ଆମର ଚ୍ୟାନେଲ ଜୀବନ ସଙ୍ଗୀତକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଚହଟା ଘାଟ ସ୍ଥିତ ରାମ ନିଗମେଶ୍ୱର ମନ୍ଦିର, ଯାହା କଟକ ଜିଲ୍ଲାରେ ଅବସ୍ଥିତ। ଏହି ରାମ ନିଗମେଶ୍ୱର ମନ୍ଦିର ପରିବେଶରେ ବାବା ଅସୀମାନନ୍ଦ ସରସ୍ୱତୀଙ୍କ ଆଶ୍ରମରେ ଶୋକର ଛାୟା ଖେଳିଯାଇଛି। ଆଜି ଅସୀମାନନ୍ଦ ସରସ୍ୱତୀଙ୍କର ଶରୀର ବ୍ରହ୍ମଲୀନ ହୋଇଛି। ବାବା ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଜ୍ଞାଙ୍କ ଠାରୁ ବୁଝିବା ଅସୀମାନନ୍ଦଜୀଙ୍କ ଜୀବନୀ ସମ୍ପର୍କରେ ଏବଂ ତାଙ୍କର କର୍ମମୟ ଜୀବନ ସମ୍ପର୍କରେ। ଆଜ୍ଞା ପ୍ରଣାମ। ଜୟ ଜଗନ୍ନାଥ। ଆଜି ଏହି ଆଶ୍ରମରେ ଶୋକର ଛାୟା ଖେଳିଯାଇଛି। ଆଜି ବ୍ରହ୍ମରେ ଲୀନ ହୋଇଛନ୍ତି ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ। ଆମେ ତାଙ୍କୁ ବହୁତ ସ୍ଥାନରେ ଦେଖିଛୁ, ତାଙ୍କର ପ୍ରବଚନ ମଧ୍ୟ ଶୁଣିଛୁ। ଆଜ୍ଞା ଟିକେ ତାଙ୍କର ଜୀବନୀ ଏବଂ ତାଙ୍କର କର୍ମମୟ ଜୀବନ ସମ୍ପର୍କରେ ଏବଂ ଆଧ୍ୟାତ୍ମିକ ଜୀବନ ସମ୍ପର୍କରେ ଆଲୋଚନା କରିବେ। ଆଜ୍ଞା, ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ଆଜ୍ଞା କେବଳ କଟକ ନୁହେଁ କିମ୍ବା ଓଡ଼ିଶା ନୁହେଁ, ଆଜ୍ଞା ସମଗ୍ର ଭାରତବର୍ଷର ଏକ ଅନନ୍ୟ ଶଙ୍କରପନ୍ଥୀ ସନ୍ଥ ପରମ୍ପରାର ଜଣେ ଉଜ୍ଜ୍ୱଳ ତାରକା କହିଲେ ଅତ୍ୟୁକ୍ତି ହେବନି। କେବଳ ସେତିକି ନୁହେଁ, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବଙ୍କ ପରମ୍ପରାର ସେ ଥିଲେ ଜଣେ ବିଶିଷ୍ଟ ସାଧକ ଏବଂ ସନ୍ଥ। ଏଇ ହେଉଛି ତାଙ୍କର ଏକ ସ୍ୱତନ୍ତ୍ର ପରିଚିତି। କେବଳ ବାକ୍ଚାତୁରୀ ଭିତରେ ନୁହେଁ, ବରଂ କର୍ମର ପାରଦର୍ଶିତା ଭିତରେ ସ୍ୱାମୀଜୀଙ୍କର କର୍ମ ନୈପୁଣ୍ୟ ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆମ ସମସ୍ତଙ୍କ ସକାଶେ ଉଦାହରଣ ମଧ୍ୟ ସୃଷ୍ଟି କରିଛି। ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କର ପୂର୍ବର ନାମ ଥିଲା ବୈକୁଣ୍ଠ ବିଶ୍ୱାଳ।
ଏବଂ ମାତାଙ୍କ ନାମ ଥିଲା ଶାରଦା ଦେବୀ, ପିତାଙ୍କର ନାମ ଥିଲା ଦୈତାରୀ ବିଶ୍ୱାର। କଟକ ଜିଲ୍ଲାର କଟକ ସହରର କଥା କୁହାଯାଏ, ଅତୀତରେ ଆମେ ଜାଣୁ କଟକ ଚିନ୍ତା ବାଇମୁଣ୍ଡିକି, ଯେଉଁ ବାଇମୁଣ୍ଡି ବଂଶଧରରେ ସେ ଥିଲେ, ଅଷ୍ଟମ ବଂଶଧରର ଅଷ୍ଟମ ସନ୍ତାନ ଥିଲେ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ମହାରାଜ। ଆଜ୍ଞା। ଏବଂ ଗାର୍ହସ୍ଥ୍ୟ ଜୀବନ ପରେ ପରେ ଆମର ଭାଗବତରେ ଚାରିଟା ଆଶ୍ରମ କଥା ବର୍ଣ୍ଣନା କରାଯାଇଛି, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଏହି ନିୟମ ଅନୁସାରେ, ଭାରତୀୟ ପରମ୍ପରାର ନିୟମ ଅନୁସାରେ ସେ ବାନପ୍ରସ୍ଥ ଜୀବନ ବିତେଇଛନ୍ତି, ତାପରେ ପରେ ସନ୍ନ୍ୟାସ ଜୀବନ। ଆଉ ସନ୍ନ୍ୟାସ ଜୀବନରେ କଠୋର ସାଧନାରେ ସେ ବ୍ରତୀ ଥିଲେ, ଏମିତିକି ପ୍ରତ୍ୟହ ରାତି 2:30-3 ଭିତରେ ସେ ଉଠନ୍ତି ଏବଂ ସେଇଠି ତାଙ୍କର ଗାଧୁଆ ପାଧୁଆ ସାରି ଯୋଗ, ଧ୍ୟାନ ଇତ୍ୟାଦି ସମସ୍ତ କର୍ମ ସମ୍ପାଦନ କରିଥାନ୍ତି ଏହି ଆଶ୍ରମ ପରିସରରେ। 1972 ମସିହାରୁ ସେ ସ୍ଥାପନ କରିଛନ୍ତି ଏହି ଆଶ୍ରମ। ତାଙ୍କର ଗୁରୁ ଥିଲେ ସ୍ୱାମୀ ଅଚ୍ୟୁତାନନ୍ଦ ସରସ୍ୱତୀ, ଯିଏକି ନିଗମାନନ୍ଦ ପରମ୍ପରାର ଜଣେ ସନ୍ଥ ବା ସନ୍ନ୍ୟାସୀ ଥିଲେ। ସାଧନାମୟ ଜୀବନ ଭିତରେ ସେ କର୍ମକୁ ବିଶେଷ ଗୁରୁତ୍ୱ ଦେଉଥିଲେ, ତତ୍ସହିତ ଆଧ୍ୟାତ୍ମିକତା ଏବଂ ନିଷ୍ଠା ତାଙ୍କ ଜୀବନର ଏକ ସ୍ତମ୍ଭ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ଥିଲେ ଆମ ସମସ୍ତଙ୍କର ଅତି ପ୍ରିୟ, ସାରା ଓଡ଼ିଶାର ଅତି ପ୍ରିୟ, ଓଡ଼ିଶାର କୋଣ ଅନୁକୋଣରେ ସେ ପରିଚିତି ଲାଭ କରିଛନ୍ତି ବର୍ତ୍ତମାନ ସୁଦ୍ଧା। ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ସମ୍ପ୍ରଦାୟ, ପ୍ରତ୍ୟେକ ଧର୍ମର ଲୋକ ତାଙ୍କୁ ଆଦର କରିଥାନ୍ତି ଏବଂ ପ୍ରତ୍ୟେକ ଧର୍ମ ଭିତରେ ତାଙ୍କର ଥିଲା ଗଭୀର ଗବେଷଣା। ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ଯିଏ କେହି ବି, ସମସ୍ତେ ତାଙ୍କୁ ଆଦର କରୁଥିଲେ ଏବଂ ଭଲ ବି ପାଉଥିଲେ। ତେବେ ଦୀର୍ଘ 88 ବର୍ଷ ସାଧନା ପରେ ଜଣେ ଯୋଗୀର ଶରୀର ଯାହା ହୁଏ, ଜଣେ ଯୋଗୀ ଯେମିତି ଦେହତ୍ୟାଗ କରେ ଏବଂ ବାରମ୍ବାର ସ୍ୱାମୀଜୀଙ୍କ କଥାରେ କହନ୍ତି, ତପ ଜପ କରିଲେ କି ହେବେ ମର୍ତ୍ତେ ଜାଣିଲେ ହଏ, ମଣିଷର ବଞ୍ଚିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ, ମୃତ୍ୟୁଟା ତା'ଠାରୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭାଗବତରେ କୁହାଯାଏ, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣେ, ଅର୍ଥାତ୍ ମଣିଷର ମୃତ୍ୟୁଟା ହିଁ ସୂଚାଇ ଦିଏ ତା ଜୀବନର ସାଧନାର ପରିସର ଏବଂ ସାଧନାର ପରିବ୍ୟାପ୍ତି ବିଷୟରେ। ଆଜି ସ୍ୱାମୀଜୀଙ୍କର ଯେଉଁ ବ୍ରହ୍ମଲୀନ ଅବସ୍ଥା ହେଇଛି, ପଞ୍ଚଭୌତିକ ଶରୀର ମିଶିଯାଇଛି ଏବଂ ଏ ଶରୀରକୁ ସେ ତ୍ୟାଗ କରିଛନ୍ତି, ତାଙ୍କ ଇଚ୍ଛା ମୃତ୍ୟୁ ବୋଲି କୁହାଯାଏ। କାରଣ ପ୍ରତିଦିନ ସେ ଯେତେବେଳେ ସନ୍ଧ୍ୟା ହୁଏ ସେ ବେଳାବେଳେ ଶୋଇପଡ଼ନ୍ତି ଏବଂ ଅନେକ ରାତି ଥାଉ ଥାଉ ସେ ଉଠିପଡ଼ନ୍ତି, ଯାହାକି ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଯେ ଯସ୍ୟା ଜାଗ୍ରତି ସଂଯମୀ। ଯେତେବେଳେ ସଂଯମୀ ମଣିଷଟି କ'ଣ କରେ ନା, ଯେତେବେଳେ ସମଗ୍ର ଜଗତ ଶୋଇପଡ଼େ ସେତେବେଳେ ସଂଯମୀ ମଣିଷଟିଏ, ସାଧୁ ମଣିଷଟିଏ ଚେଇଁ ଉଠେ ବା ଜାଗ୍ରତ ଥାଏ। ବାସ୍ତବରେ ସ୍ୱାମୀଜୀ ଥିଲେ ଜାଗ୍ରତ ପୁରୁଷ, ଯାହା ସ୍ୱାମୀ ବିବେକାନନ୍ଦ ବାରମ୍ବାର କହୁଥିଲେ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରା ନିବୋଦ୍ଧତ, ଅର୍ଥାତ୍ ଉତ୍ତିଷ୍ଠତ ଅର୍ଥାତ୍ ସେ ସବୁବେଳେ ଚେଇଁ ରହୁଥିଲେ, ତାଙ୍କର ଶୋଇବା ହିଁ ଜୀବନ ନଥିଲା, ଶରୀରରେ ବିଶ୍ରାମ ନଥିଲା, ଅନ୍ତଚେତନାର ସ୍ତରରେ ସେ ସଦାସର୍ବଦା ଚେତନା ଥିଲା ଏବଂ ଚେଉଁଥିଲେ, ଯାହାର ପରିଣତ ସ୍ୱରୂପ ଏବଂ ପ୍ରମାଣ ସ୍ୱରୂପ ଯେଉଁଦିନ ତାଙ୍କର ମହାପ୍ରାଣ ଘଟିଛି, ଏ ମର ଶରୀରକୁ ସେ ଛାଡ଼ି ଯାଇଛନ୍ତି ସେହିଦିନର ଅବସ୍ଥା, ତା ପୂର୍ବଦିନ 4 ବେଳେ ସେ ନିକଟସ୍ଥ ମହାନଦୀ କୂଳରେ ଥିବା ଶୈବପୀଠ, ପ୍ରାଚୀନ ଶୈବପୀଠ ଧବଳେଶ୍ୱର, ସେଠାକୁ ସେ କାର୍ରେ ବୁଲିବା ପାଇଁ ଯାଇଛନ୍ତି, ବେଶ୍ ଥଟା ମଜା କରିଛନ୍ତି। ରାତ୍ରି ସମୟରେ ଯେମିତି ଶୟନ କରିବା କଥା ଭୋଜନ ପରେ ସେ ତାହା ମଧ୍ୟ ଶେଷ କରିଛନ୍ତି, ଆଉ ସେହି ଅବସ୍ଥାରେ ହିଁ ସେ ଦେହ ଛାଡ଼ିଛନ୍ତି। ଆମର ଶାସ୍ତ୍ର କହନ୍ତି ମନୁଷ୍ୟ 5 ବାଟ ଦେଇକି ପ୍ରାଣ ଯାଇଥାଏ, ପ୍ରଥମତଃ ଚକ୍ଷୁ ବାଟରେ, ଦ୍ୱିତୀୟତଃ ମୁଖ ବାଟରେ, ତୃତୀୟତଃ ଗୁହ୍ୟଦ୍ୱାର ଏବଂ ମୂତ୍ରଦ୍ୱାର, ଚତୁର୍ଥ ଏହି 4 ବାଟରେ ଯାଏ, ସବା ଶେଷ ବାଟଟା ଏବଂ ମୁଖ୍ୟ ବାଟ ହେଉଛି ନାସାଦ୍ୱାର। ନାସାଦ୍ୱାର ବାଟ ଦେଇ ଯେଉଁମାନେ ପ୍ରାଣ ଯାଇଥାନ୍ତି ସାଧାରଣତଃ ସେମାନଙ୍କୁ ସାଧକ ବୋଲି କୁହାଯାଇଥାଏ, ଏବଂ ଜଣାଯାଉଛି ସ୍ୱାମୀଜୀଙ୍କର ଦେହତ୍ୟାଗ ପରେ ସେ ଯେଉଁ ଅବସ୍ଥାରେ ଥିଲେ, ତାଙ୍କ ଶରୀରରେ କୌଣସି ଯନ୍ତ୍ରଣାର ଚିହ୍ନ ହିଁ ନଥିଲା, ଯୋଗାଭୀଷ୍ଟ ହୋଇ ସେ ଯେତେବେଳେ ଏ ଶରୀର ତ୍ୟାଗ କରିଛନ୍ତି, ମୁହଁ ବନ୍ଦ ଅଛି, ଆଖି ମଧ୍ୟ ଧ୍ୟାନ ମୁଦ୍ରାରେ ବନ୍ଦ ହୋଇ ରହିଲା ଭଳି ଦେଖାଯାଉଥିଲା। ତେବେ ଆଜି ସେହି ସ୍ୱାମୀଜୀ, ଯିଏକି 1936 January 26 ଆମେ ଯାହାକୁ ବର୍ତ୍ତମାନର ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରୁଛୁ, ସେବେ ହିଁ ସ୍ୱାମୀଜୀଙ୍କର ଥିଲା ଜନ୍ମତିଥି, ଆଉ ଦେହତ୍ୟାଗ କରିବାର ତିଥି ଥିଲା ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ
तृतीया तिथि इंग्राजी भाव में तीन तारीख अप्रैल मासर 2023 मसीहा राति तीनटा समय ये हूँ स्वामीजी जीवन संक्षिप्त परिचय। यह व्यतीत समग्र भारत बर्ष विभिन्न अनुष्ठान सहित स्वामीजी जड़ित जमीक विश्व हिंदू परिषद केन्द्रीय मार्गदर्शक से थे श्रीमंदिर प्रशासन कमिटर जन वरिष्ठ सदस्य थे ताछड़ा श्री रामलिंगेश्वर मंदिर प्रतिष्ठाता थे मासिक सृजनशील आध्यात्मिक पत्रिका जेकि निरवच्छिन्न भाव में दीर्घ 20 वर्ष धरी चली आसी तार प्रतिष्ठाता और मुख्य संपादक थे। यह व्यतीत से जड़े सुलेखक थे समाज संस्कारक थे अनेक पुस्तक रही जो गुड़ाक कि संयम एक पुस्तक जहाँकि अनेक लोक द्वारा बहुबार बहु संस्करण हो पारे संयम पत्रिका पुस्तकटी ता व्यतीत लो सारी प्रथम भाग द्वितीय भाग से रचना करिसंती अमृतर संधाने अमृत पथे शांति पारावर्ती अनुचिंता आकाशवाणी अनुचिंता से जन टक्कर थे अनुचिंता बही ता छड़ा असीम प्रेरणा इत्यादि अनेक आचार्य शंकर भली अनेक पुस्तक बहुत पुस्तक से रचना कर एवं जो पुस्तक भी एवं भी आम सारस्वत भंडार को वृद्धिमंत कर प्रभाव विस्तार कर असीमानंदजी विषय एत कथा महाराज गोटू शुणीपारे एणु आम पाखे कृतज्ञता ज्ञापन करवा से अमर आत्मा ब्रह्मलीन आत्मा अर्थे आम श्रद्धाजलि ज्ञापन करवा। आज्ञा नमस्कार। समस्ते आमर जीवन संगीत कार्यक्रम देखुथिबार समस्त दर्शक और श्रोताबंधु को आमर चैनल तरफ अशेष धन्यवाद एवं आपण माने आमर ए चैनल को सब्सक्राइब करंतु एवं एहाकु शेयर करंतु एवं ए संबंध में कमेंट प्रदान करंतु जद्वारा आमर कार्यक्रम सरस सुंदर हो पार आपण माने आमर ए कार्यक्रम को देखुथिबार पुनर्बार आपण को धन्यवाद सहित रही अनेक वीडियो रे पुणी भेट हेबो से पर्यंत समस्तंको नमस्कार।